ଏବେ ଇଣ୍ଟରନେଟ୍ରେ ଭାଇରାଲ ହେବାରେ ଲାଗିଛି ବୋହୂର ଅପୂର୍ବ ସାହସର କାହାଣୀ। କୋଭିଡ୍ ସଂକ୍ରମିତ ଶ୍ୱଶୁରଙ୍କୁ କାନ୍ଧରେ ବୋହି ଡାକ୍ତରଖାନାରେ ପହଞ୍ଚିଥିଲେ ବୋହୂ। ଆସାମର ନିହାରିକା ଦାସ ଏବେ ଜିତିଛନ୍ତି ଲକ୍ଷ ଲକ୍ଷ ଦେଶବାସୀଙ୍କ ହୃଦୟ। ପ୍ରମାଣିତ କରିଛନ୍ତି ଜନ୍ମକଲା ଝିଅଠାରୁ କୌଣସି ଗୁଣରେ କମ୍ ନୁହନ୍ତି ବୋହୂ। ଦେଶରେ କୋଭିଡ୍ର ଦ୍ୱିତୀୟ ଲହର ଆରମ୍ଭ ହେବା ପରେ ଅନେକ ସ୍ଥାନରେ ଅନେକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଏହାରି ଭିତରେ ଏମିତି ବି ଦୃଶ୍ୟ ସାମ୍ନାକୁ ଆସିଛି ଯାହା କୌଣସି ଭାରତୀୟ ସିନେମାର ଭାବପ୍ରବଣ ନାଟକୀୟ ଦୃଶ୍ୟଠାରୁ କିଛି କମ୍ ନୁହେଁ। ତେବେ କିଛିଦିନ ତଳେ ଭାରତର ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ଆସାମରେ ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଯାହା ସିନେମାର କାହାଣୀଠାରୁ ବି ଅଧିକ ଭାବପ୍ରବଣତା ସୃଷ୍ଟି କରିଛି। ଇଣ୍ଟରନେଟ୍ରେ ଏବେ ଭାଇରାଲ ହେବାରେ ଲାଗିଛି ସେହି ଦୃଶ୍ୟଟି। ସୂଚନା ଅନୁସାରେ ଆସାମର ରାହା ନାମକ ଏକ ଗାଁରେ ରୁହନ୍ତି ନିହାରିକା ଦାସ। ତାଙ୍କ ସ୍ୱାମୀ ସିଲିଗୁଡ଼ିରେ ଚାକିରି କରନ୍ତି। ଘରେ 75 ବର୍ଷ ବୟସ୍କ ଏକୁଟିଆ ବୃଦ୍ଧ ଶ୍ୱଶୁର ଥୁଳେଶ୍ୱର ଦାସଙ୍କ ସହ ରହିବାକୁ ପଡ଼େ ନିହାରିକାଙ୍କୁ। କିଛିଦିନ ତଳେ ନିହାରିକାଙ୍କ ଶ୍ୱଶୁର କୋଭିଡ୍ ସଂକ୍ରମିତ ହୋଇପଡ଼ିଥିଲେ। ଘରେ ରହିବା ବିପଦ ଜାଣି ତାଙ୍କୁ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେବା ପାଇଁ ଚାହିଁଲେ ନିହାରିକା। ମାତ୍ର ରାସ୍ତା ଖରାପ ଥିବାରୁ କେହି ଗାଡ଼ି ଚାଳକ ଯିବାକୁ ରାଜି ହେଲେନି। ବୃଦ୍ଧ ଶ୍ୱଶୁରଙ୍କ ମଧ୍ୟ ଦୁର୍ବଳତା ହେତୁ ଠିଆ ହେବା ଅବସ୍ଥାରେ ନଥିଲେ। ଶେଷକୁ ସାହସ ବାନ୍ଧିଲେ ବୋହୂ। ଶ୍ୱଶୁରଙ୍କୁ କାନ୍ଧରେ ବୋହି ଚାଲି ଚାଲି ପହଞ୍ଚିଲେ ଡାକ୍ତରଖାନାରେ। ଶ୍ୱଶୁର ଥୁଳେଶ୍ୱରଙ୍କର ସେଠାରେ ଆରମ୍ଭ ହେଲା ଚିକିତ୍ସା। ନିହାରିକାଙ୍କ ଏହି କାର୍ଯ୍ୟର ଫଟୋ ଜଣେ ଟ୍ୱିଟ୍ କରିବା ପରେ ଏବେ ଘଟଣାଟି ବେଶ ଭାଇରାଲ ହେବାରେ ଲାଗିଛି ଇଣ୍ଟରନେଟ୍ରେ। ସବୁଠି ପ୍ରଶଂସାର ସୁଅ ଛୁଟୁଛି ନିହାରିକାଙ୍କ ପାଇଁ। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ବୋହୂ ବି କମ୍ ନୁହନ୍ତି ଜନ୍ମକଲା ଝିଅଠାରୁ। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।